ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଜୀବନରେ ଆମେ ଯେଉଁଠି ପହଞ୍ଚି ପାରିଛେ କିମ୍ବା ପହଞ୍ଚିବା ପାଇଁ ଚେଷ୍ଟା କରୁଛେ, ସବୁକିଛି ଈଶ୍ୱରଙ୍କ ଆଶୀର୍ବାଦ ବିନା ସମ୍ଭବ ହୋଇପାରିଛି କିମ୍ବା ସମ୍ଭବ ହୋଇପାରିବ। ଈଶ୍ୱରଙ୍କ ଉପରେ ଭକ୍ତି ନିଷ୍ଠା ବିଶ୍ୱାସ ରହିଲେ ହିଁ ସବୁ ସମ୍ଭବ ହୋଇପାରିବ। ସେଇଥିପାଇଁ ତ କୁହାଯାଏ, ମୂକଙ୍କର ଦିବାଚାଳ ପଙ୍ଗୁଲଙ୍ଘୟତେଗିରି ଯତ୍କୃପା ତମାହଙ୍ଗମନ୍ଦେ ପରମାନନ୍ଦ ମାଧବ। ଯାହାଙ୍କର ନିର୍ଦ୍ଦେଶ ନ ପାଇଲେ ଗଛରୁ ପତ୍ରଟିଏ ମଧ୍ୟ ଦୋହଲେ ନାହିଁ। ସେହିପରି ଭଗବାନ ଆରାଧ୍ୟ ଠାକୁର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଏକ ଶକ୍ତିଶାଳୀ ମନ୍ତ୍ର ବିଷୟରେ ଜାଣିବା, ଯେଉଁ ମନ୍ତ୍ରର ପ୍ରୟୋଗରେ ଆମେ ସମସ୍ତ ପ୍ରକାର ସୌଭାଗ୍ୟ ଲାଭ କରିଥାଉ। ସେ ମନ୍ତ୍ର ବିଷୟରେ ଜାଣିବା ପୂର୍ବରୁ କହି ରଖୁଛି, ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର୍ କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଦାରିଦ୍ରତା ପିଛା ଛାଡ଼ୁନି, ବ୍ୟବସାୟରେ ମାନ୍ଦା ଅବସ୍ଥା, ଲାଭ ବଦଳରେ କ୍ଷତି ଲାଗି ରହୁଛି, ସତଚେଷ୍ଟା କରି ମଧ୍ୟ ଚାକିରି ଖଣ୍ଡିଏ ମିଳୁନାହିଁ, ପରିବାରରେ ଅଶାନ୍ତି ଲାଗି ରହୁଛି, କଳି ଝଗଡ଼ା ଲାଗି ରହୁଛି, ଘରେ କୌଣସି ସମସ୍ୟା କିମ୍ବା ବାସ୍ତୁଦୋଷ ହେତୁ କାହାରି ଶରୀର ସୁସ୍ଥ ରହୁନାହିଁ, ଏପରି ସ୍ଥଳେ ଏହି ମନ୍ତ୍ରକୁ ପ୍ରଭୁ ଶ୍ରୀରାମଙ୍କର ବିଶାଳ ରୂପକୁ ହୃଦୟ ମଧ୍ୟରେ ଧାରଣ କରି ସକାଳ ସନ୍ଧ୍ୟା କିମ୍ବା ଶୋଇବା ପୂର୍ବରୁ ଏହି ମନ୍ତ୍ରକୁ 7 ଥର କିମ୍ବା 11 ଥର କିମ୍ବା 21 ଥର ଜପ କରନ୍ତୁ। ଅତି ଅଳ୍ପ ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ ହୋଇଯିବ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହି ପ୍ରକାର, ଓଂ ନମୋ ଭଗବତେ ରାମାୟ ସର୍ବସୌଭାଗ୍ୟମ୍ ଦେହି ମେ ସ୍ୱାହା। ଓଂ ନମୋ ଭଗବତେ ରାମାୟ ସର୍ବସୌଭାଗ୍ୟମ୍ ଦେହି ମେ ସ୍ୱାହା। ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀରାମଙ୍କ ଉପରେ ଅତୁଟ ବିଶ୍ୱାସ ରଖି ଏହି ମନ୍ତ୍ରକୁ ଜପ କରନ୍ତୁ। ମାତ୍ର 21 ଦିନ ମଧ୍ୟରେ ଆପଣଙ୍କର ସମସ୍ତ କାର୍ଯ୍ୟ ନିଶ୍ଚୟ ପୂରଣ ହୋଇଯିବ। ଦର୍ଶକ ବନ୍ଧୁ, ଆପଣ ଯଦି ଶ୍ରୀରାମଙ୍କର ଭକ୍ତ ହୋଇଥିବେ, ପ୍ରଭୁ ରାମଙ୍କୁ ବିଶ୍ୱାସ କରୁଥିବେ, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଶ୍ରୀରାମ। ରହୁଛି, ଧନ୍ୟବାଦ, ନମସ୍କାର।